ଆଗକୁ ଆସୁଛି ଭଗବାନ ଶିବଙ୍କର ମହାପର୍ବ ଶିବରାତ୍ରି। ତେଣୁ ଆଜିର ଏହି ଭିଡିଓରେ ଆମେ ଜାଣିବା ଶିବରାତ୍ରି ପଛର କାହାଣୀ କ'ଣ, ଆମେ କ'ଣ ପାଇଁ ଶିବରାତ୍ରି ପାଳନ କରିଥାଉ ଏବଂ ଏହା କେବେ ଓ କିପରି ପାଳନ କରାଯାଇଥାଏ। ଏହା ସବୁ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଗରୁ ଜାଣିଅଛୁ ଯେ ମହାଶିବରାତ୍ରି ଏକ ଶକ୍ତିଶାଳୀ ରାତି ଯେଉଁଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏହା ବ୍ୟତୀତ ଏହି ଦିନରେ ଆଉ ଏକ ଏମିତି ସାଧାରଣ ସଂଯୋଗ ଘଟିଥିଲା ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଏହି ଦିନରେ ଭଗବାନ ଶିବ ତାଙ୍କର ତୃତୀୟ ନୟନକୁ ମଧ୍ୟ ଖୋଲିଥିଲେ ଏବଂ ସମସ୍ତ ବିଶ୍ୱକୁ ଏକ ନୂଆ ଆଲୋକ ଦେଇଥିଲେ। ଜଣାପଡ଼େ ଯେ ଏହି ଦିନରେ ହିଁ ଭଗବାନ ଶିବ ତାଙ୍କର ନୃତ୍ୟ କରିଥିଲେ ଯାହାକୁ ତାଣ୍ଡବ କୁହାଯାଏ। ଏହା କେବଳ ଏକ ନୃତ୍ୟ ନୁହେଁ, ଏହା ଥିଲା ସାରା ବ୍ରହ୍ମାଣ୍ଡ ପାଇଁ ଏକ ଗୁପ୍ତ ସନ୍ଦେଶ। ଏହି ରାତିରେ ଯଦି କିଏ ଏକାଗ୍ର ମନରେ ଶିବଙ୍କର ଉପାସନା କରେ ତାହାର ଜୀବନର ସମସ୍ତ କଷ୍ଟକୁ ଭଗବାନ ଶିବ ଦୂର କରିଥାନ୍ତି। ଏହା ବ୍ୟତୀତ ଯଦି କିଏ ଜଗି ରହି ଶିବଙ୍କ ନାମ ନେଇ ଧ୍ୟାନ କରିଥାଏ ସେ ଏକ ଅଲଗା ଶକ୍ତିକୁ ଅନୁଭବ କରିଥାଏ। ଏହି ଭିଡିଓରେ ଏତିକି ହିଁ। ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ମହାଶିବରାତ୍ରି।